ଇଆଡ଼େ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଗନ୍ଧରାବନ୍ଧ ଗାଁରେ ବର୍ଷାରେ ଭାଙ୍ଗି ଯାଇଛେ ବହୁତ ଲୋକଙ୍କର ଘର। ଗାଁର କିଶୋର ନାୟକ ମୁକେଶ ଚୁରାଙ୍କର ଘର ଭାଙ୍ଗି ଯାଇଥିବାର ଲୋକେ ପରିବାର ଲୋକେ ଅସହାୟ ଅବସ୍ଥାରେ ରହିଛନ୍। ସେନ୍ତା ଗାଁ ନୀଲା ଚୁରା ଅନ୍ୟ ଘରେ ଆଶ୍ରୟ ନେଇଛନ୍। ଆର୍ କିଛି ପରିବାର ବର୍ଷାରେ ଭାଙ୍ଗି ଯାଇଥିବାର ଘରକେ ସଜଡ଼ଉଛନ୍। ମୋର କାଲି ରାତି ବର୍ଷା ଯୋଗୁଁ ମୋର ଘର ପୁରା ଭୁଶୁଡ଼ି ଯାଇଛେ। ମୁଁ ଏବେ ଅନ୍ୟ ଲୋକର ଘରକେ ଗୋଟେ ଆଶ୍ରୟ ମାଗିକରି ସେନେ ରହୁଛେଁ। ମୋର ଆଗରୁ ଏକା ପ୍ରଧାନମନ୍ତ୍ରୀ ଆବାସ ମୋର ଘର ନାଁ ଆସିଥିଲା, ତାକୁ ଆମର ସରପଞ୍ଚ ଆଉ ଯେନ୍ ଯେଉଁଟା ଥିଲେ ପୁରୁଣା ସେମାନେ ସେ ଲିଷ୍ଟ କାଟି ଦେଇଥିଲେ। ସରକାର ମୋର ଘର ଭାଙ୍ଗି ଦେଲା, ସରକାର ମୋତେ ଘର ବାନ୍ଧି ଦିଅ। ମୋର ଲଗେ କିଛି ଘର ଦ୍ୱାର କିଛି ନାହିଁ ଆଜ୍ଞା, ଆର ମୁଇଁ ଏହିପରି ଗୁଳୁଗୁଲାରେ ଅଛେ, ତ ଘର ଘୁରା ଗୋଟେ କିଛି ଗୋଟେ ସୁବିଧା କରିଦିଅନ୍ ଆଜ୍ଞା। ମୁଇଁ ଅନ୍ୟ ଘରରେ ବି ଗୋଟେ ଘର ଭଡ଼ା ଦେଇଛନ୍, ଏଇ ଭଡ଼ା ବସି ଆଜ୍ଞା, ଭଡ଼ା ନେବାର ଗିଆ ଗୁହାଲରେ ମୁଇଁ ରହୁଛେଁ।